ଯା ପାର ହେଇଯିବ ଯା। ବାଇଗଲଟା ପାର ହେଇଗଲା। हाँ ଝିଅନା ସବୁ ମିଶା ବଳଟା ଆଣି କେକ୍ ପୋତିବ କନା ହଳ ତ ହେଇନାହିଁ ଗୋଟେ ବିଲ ହଳ ହେଇଥିଲା ହେଟା ପୋତି ଦେଇଛ ଯଦି ଆଉ ଥିବ ନା ସିଏ ଯାଇ ନା ଉଠାଇନି ଅଛି ଏ ବର୍ଷ ଚାଷ କଲା ରିଲିଫ ଫିଲିଫ ମିଳୁ ଆମକୁ ହଁ ଏଟା ଭିଡ଼ିଓ କରି ଛାଡ଼ିବ ଆଉ ବ୍ଲଗ୍ଟା ବନେଇ ଦେଇଥାଏ ତାପରେ ସାଉଣ୍ଡ ପଛରେ ଦେମି ବନ୍ୟା